ଆଜି ମହାତ୍ମା ଗାନ୍ଧୀଙ୍କର ଜନ୍ମଜୟନ୍ତୀ ଏବଂ ଭାରତବର୍ଷର ଆହୁରି ଏକ ମଧୁପଙ୍କ ମଧୁ ସମର୍ପିତ ସନ୍ତାନ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଜୟନ୍ତୀ। ସବୁଠୁ ବଡ଼ ଖୁସିର କଥା, ଭାରତବର୍ଷରେ ସେମାନଙ୍କର ଦର୍ଶନ, ସେମାନଙ୍କର ତତ୍ତ୍ୱ, ଯେଉଁମାନେ ଯେଉଁ ସୁପୁତ୍ର ଥିଲେ, ଯେଉଁ ସମର୍ପିତ ପୁତ୍ରମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ତାକୁ ଅନୁକରଣ କରି ଚାଲିଛନ୍ତି ଏବଂ ତାକୁ ଏକ ପ୍ରତିବିମ୍ବ ସ୍ୱରୂପ ନୁହେଁ, ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ସେମାନଙ୍କର ପ୍ରୟାସ ବର୍ତ୍ତମାନ ଜାରି ରହିଛି। ମୁଁ ଗୋଟିଏ କଥା ଏ ଜାଗାରେ କହିବା ପାଇଁ ଆପଣମାନଙ୍କୁ ଚାହେଁ କି ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସ୍ୱଚ୍ଛ ଭାରତ ଅଭିଯାନ, ଯାହା ଥିଲା ମହାତ୍ମା ଗାନ୍ଧୀଙ୍କର ଏକ ଭାବନା, ଗୋଟେ ଦର୍ଶନ ଥିଲା, ଯାହା ଶାସ୍ତ୍ରୀଙ୍କର ମଧ୍ୟ ଦର୍ଶନ ଥିଲା, ଯେଉଁ ମାତୃଶକ୍ତିର ଆନ୍ଦୋଳନକୁ, ଯେଉଁ ମାତୃଶକ୍ତିର ଜାଗରଣକୁ, ମହିଳା ସଶକ୍ତିକରଣ ଜାଗରଣକୁ, ଯେଉଁ ସେମାନଙ୍କର ସ୍ୱପ୍ନ ଥିଲା, ଗୋଟେ ସାଧନା ଥିଲା ଯେ ଗୋଟେ ମାତୃଶକ୍ତି ଦ୍ୱାରା ସମାଜର ପରିବର୍ତ୍ତନ ହୋଇପାରିବ, ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ଗୋଟେ ପରିବେଶକୁ ସୁନ୍ଦର କରି ରଖି ତୋଳିବାକୁ ପଡ଼ିବ, ଏଇ ଯେଉଁ ଭାବନା ସେମାନଙ୍କର ଥିଲା ତାକୁ ଆଜି ମଧ୍ୟ ଭାରତବର୍ଷର ସୁପୁତ୍ରମାନେ ତାକୁ ଅନୁକରଣ କରୁଛନ୍ତି। ସେହି ଅବସରରେ ଆମେ ମଧ୍ୟ ଜନସାଧାରଣ ହିସାବରେ, ସାଧାରଣ ବରିଷ୍ଠ ନାଗରିକ ହିସାବରେ, ସମାଜସେବୀ ହିସାବରେ ଆମେ ମଧ୍ୟ ତାକୁ ଅନୁକରଣ କରୁଛୁ। ଆଜି ଆମର କୋଡ଼ିମାଟି ପଞ୍ଚାୟତରେ ଯେଉଁ ଜନଜାଗରିତ କାର୍ଯ୍ୟକ୍ରମ ହେଲା, ଯେଉଁ ଜନସଚେତନ କାର୍ଯ୍ୟକ୍ରମ ହେଲା, ସେଠି ଆମର ଗାନ୍ଧୀ ଜୟନ୍ତୀ ଅବସରରେ ମଧ୍ୟ ଆମେ ସ୍ୱଚ୍ଛ ଭାରତ ଅଭିଯାନ କଲୁ, ମହିଳାମାନଙ୍କୁ ଏକତ୍ରୀକରଣ କରିକି ତାଙ୍କୁ ଗୋଟେ ସ୍ୱତନ୍ତ୍ର ଭାବରେ, ଗୋଟେ ମହିଳାମାନଙ୍କର ଯେଉଁ ବିପ୍ଳବ ରହିଛି, ସେ ବିପ୍ଳବକୁ କେମିତି ସେମାନେ ଜାଗରିତ କଲେ ଆଗାମୀ ଦିନରେ ସମାଜର ପରିବର୍ତ୍ତନ ହେବ, ସେ କଥା ମଧ୍ୟ ତାଙ୍କୁ ଆମେ ଜନ ସଚେତନ କାର୍ଯ୍ୟକ୍ରମରେ ଶୁଣେଇଲୁ। ଏଇଟା ହେଉଛି ଆମର ଆଜି ଭାଗ୍ୟ ଏବଂ ଗୌରବ।